କିଏ ହେଲ ମୋ ସ୍ୱାମୀ ଆସିଗଲେ କଦଳୀ ପତ୍ର ଆଜି ଖାଇବାକୁ ଇଚ୍ଛା ଥିଲା ବୋଲି ମୁଁ ସ୍ୱାମୀକି ପଠେଇଥିଲି ଯାହା ହଉ ସକ୍ସେସଫୁଲି ଆଉ କଦଳୀ ପତ୍ର ସନ୍ଧାନ କରିକି ମୁଁ ନେଇକି ଆଇଛି। ଏଇଟା ଚୋରା ମାଲ ନା ଏଇଟା ସେ ଯୋଉ ମନ୍ଦିର ପାଖରେ ଯୋଉ ପୋଖରୀ ନାହିଁ ହଁ ଏ ପବ୍ଲିକ ପ୍ରପର୍ଟି କେତେ ବାଛିକି ସବୁ ବଢିଆ ବଢିଆ ପତ୍ର ନେଇକି ଆଜି ଆଦ୍ର ହବ ଗେଲା ଇଚ୍ଛା କଲା କଦଳୀ ପତ୍ର ଖାଇବାକୁ। ଓହ କେତେ ବଡ଼ ବଡ଼ ଆଞ୍ଚଲ ମୁଁ କଣ ଆଉ ଟିକେ ବଡ଼ ହଁ ତଳଟା ଠିକ୍ ଅଛି ଏ ସବୁବେଳେ ତା ପଛ ସେଇ ଯୋଉ ଇଏଟା ତା ମୁଣ୍ଡଟା ଛିଣ୍ଡେଇ ଦିଅନ୍ତି ଇତିନା ଶିଖା ନାହିଁ ନା ମୁଁ କେବେ ଆଣିନି ଫାଷ୍ଟ ଆଣିଲି। ଏଇଟା ଫାଷ୍ଟ ସେଇଥିପାଇଁ ଝାଳ ଫଳ ହେଇଗଲେଣି ଛୁରୀ ନେଇକି ଯାଇଥିଲେ ଦେଖ ଫାଇନାଲି ମୋ ସ୍ୱାମୀ ସକ୍ସେସଫୁଲ୍ ହେଇଗଲେ ମୋର ଇଚ୍ଛାଟା ଆଜି ପୁରିଲା ଇଚ୍ଛା କଲା କଦଳୀ ପତ୍ର ପିଠା ଖାଇବା ସେଇଥିପାଇଁ। ଆଉ ଆଜି ସଂକ୍ରାନ୍ତି ନା ତ କଦଳୀ ପତ୍ରରେ ଖାଇଦେବା ଓକେ ଓକେ ଅରୁଆ ଅନ୍ନ ସାଇଜ୍ ଟିକିଟେ କ୍ୟୁଟ୍ ହେଇଛି ହଉ ଥ୍ୟାଙ୍କ ୟୁ ପବ୍ଲିକରୁ ଆଣିଲ ନା ପବ୍ଲିକ ପ୍ରପର୍ଟି